ନମସ୍କାର, ତୃତୀୟ ନୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସିଧା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ବାମପନ୍ଥୀମାନଙ୍କର ନୂଆ ପ୍ରୟୋଗଶାଳାରେ ପରିଣତ ହେଇଛି। ଏଠି ବାମପନ୍ଥୀ ଇକୋସିଷ୍ଟମ ବିଭିନ୍ନ ପ୍ରକାର ପ୍ରୟୋଗ ପରୀକ୍ଷା କରୁଛି। ମାଓବାଦ ପ୍ରୟୋଗ ପରୀକ୍ଷା ଏଇଠି ଓଡ଼ିଶାରେ ହେଇଛି ଏବଂ ହେଉଛି ମଧ୍ୟ। ମାଓବାଦର ଏଇଟା ଗୋଟେ ବଡ଼ ଆଖଡ଼ାଶାଳ ହେଇଛି ଓଡ଼ିଶା। ଏବେ ଗୋଟେ ମାଓବାଦ ହେତୁବାଦ ମଧ୍ୟରେ ଆଶ୍ରୟ ନେଇଛି। ଏବେ ହେତୁବାଦୀଙ୍କର ଚିକେନ ବିରିୟାନୀ, ମଟନ ବିରିୟାନୀ ଓଡ଼ିଶାରେ ଚାଲିଛି। ସେଇ ବିଷୟରେ ଆଜିର କାର୍ଯ୍ୟକ୍ରମ, ହେତୁବାଦୀଙ୍କ ଢୋଲରେ ମାଓବାଦୀ। ଓଡ଼ିଶାରେ ଏଇ ଯେଉଁ ହଠାତ୍ ସୃଷ୍ଟି ହେଇଛି ଗୋଟେ ହେତୁବାଦୀ ପ୍ରକୋପ, ସୂର୍ଯ୍ୟପରାଗ ଦିନ ଏମାନେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ କଲେ ଚିକେନ ବିରିୟାନୀ। ସର୍ବସାଧାରଣ ଜାଗାରେ ବହୁ ପ୍ରଚାର ମଧ୍ୟରେ ଖାଇଲେ। ଗଡ଼ ଜିତିଲା ଭଳି ବିବୃତି ଦେଇ ଚାଲିଲେ, ଆମେ ସବୁ ପରମ୍ପରା ଭାଙ୍ଗିଦେଲୁ, ଆମେ ନୂଆ ଟ୍ରେଣ୍ଡ ଆରମ୍ଭ କରୁ, ଦେଖ ଆମର କିଛି ହେଲାନି, ହିନ୍ଦୁ ଧର୍ମରେ ଏସବୁ ଅନ୍ଧବିଶ୍ୱାସ, ଆମର କେହି କିଛି କରିପାରିଲେନି। ସିଧାସଳଖ ଜଣେଇଦେଲେ କ'ଣ ନା ହେତୁବାଦ ନାମରେ ସନାତନ ହିନ୍ଦୁ ଧର୍ମ ଉପରେ ଆଗକୁ ଆହୁରି ଆକ୍ରମଣ କରାଯିବ। ସୂର୍ଯ୍ୟପରାଗ ପର୍ଯ୍ୟନ୍ତ ସାମାନ୍ୟ ପ୍ରତିକ୍ରିୟା ପ୍ରକାଶ କରି ନୀରବ ଥିବା ପରମ୍ପରାବାଦୀ ଓ ବହୁସଂଖ୍ୟକ ସାଧାରଣ ଲୋକେ ହେତୁବାଦୀଙ୍କ ହିନ୍ଦୁ ସଂସ୍କୃତି ଉପରେ ଆକ୍ରମଣକୁ ଧୀରେ ଧୀରେ ବିରୋଧ କରିବା ଆରମ୍ଭ କଲେ। ଚନ୍ଦ୍ରଗ୍ରହଣ ଦିନ ହେତୁବାଦୀଙ୍କ ନୂଆ ପର୍ଯ୍ୟାୟ ଆରମ୍ଭ ହେଲା, ତାଙ୍କ ହେକଡ଼ାମି ବାହାରିଲା। ଆଉ ଥରେ ଭୁବନେଶ୍ୱରରେ ମାଓବାଦୀଙ୍କ ଅଡ୍ଡା ହେଉଛି କୋଉଟା? ଲୋହିଆ ଏକାଡେମୀ। ଲୋହିଆ ଏକାଡେମୀରେ ଆଉ ଥରେ ଆୟୋଜିତ କରାଗଲା, ଆୟୋଜିତ ନୁହଁ, ପ୍ରାୟୋଜିତ କରାଗଲା ମଟନ ବିରିୟାନୀ ଭୋଜି। ଏହି ସେଇ ସମାନ ସମୟରେ ବ୍ରହ୍ମପୁର ଠାରେ ମଧ୍ୟ ଭୋଜି ଆୟୋଜନ କରାଯାଇଥିଲା। ଆଉ ଓଡ଼ିଶାର କେତେଟା କେତେ ଜାଗାରେ ମଧ୍ୟ ୟାଙ୍କର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ଏଇ ଯାତ୍ରା ଆରମ୍ଭ ହୋଇଥିଲା। ଏମାନେ ଅତି ଭାବି ଚିନ୍ତିକି, ବହୁତ ବିଚାର କରିକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଟିକେ ବାଛିଛନ୍ତି। କାରଣ ସାଧାରଣତଃ ହିନ୍ଦୁମାନେ ବିଜ୍ଞାନବାଦୀ, ବିଜ୍ଞାନ ଭିତ୍ତିକ। ତେଣୁ ସେମାନେ ଜାଣି ଶୁଣିକି ବାଛିଛନ୍ତି ଏଇଠୁ ପ୍ରବେଶ କରିବେ, ସନାତନ ହିନ୍ଦୁ ଧର୍ମ ଭିତରେ ବିଭେଦ ବିଦ୍ୱେଷ ସୃଷ୍ଟି କରିବେ। ଏଥର କିନ୍ତୁ କ'ଣ କଲେ ନା ସାଧାରଣ ଲୋକେ ଉତ୍ତ୍ୟକ୍ତ ହେଇକି ଆକ୍ରମଣ କଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣି ଶୁଣିକି ଆପତ୍ତିଜନକ ଭାଷା କହିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଚିକେନ ବିରିୟାନୀ ଖୁଆଇବେ ବୋଲି କହିଲେ, ହିନ୍ଦୁ ଆସ୍ଥା ଉପରେ ଆକ୍ରମଣ କଲେ। ଏସବୁ ଲୋକଙ୍କୁ ସହ୍ୟ ହେଲା ନାହିଁ। ତଥାକଥିତ ହେତୁବାଦୀଙ୍କୁ ଲୋକେ ଉତ୍ତମ ମଧ୍ୟମ ଚାରିଆଡ଼େ ଦେଲେ, ତା ସହିତ ବିରିୟାନୀରେ ଗୋବର ମିଶେଇଲେ, ଗୋବର ପକେଇଦେଲେ। ଓଡ଼ିଶା ସରକାରଙ୍କ ପୋଲିସ କ'ଣ କଲା? ଯୋଉମାନେ ସବୁ ପ୍ରତିବାଦକାରୀ ତାଙ୍କୁ ଗିରଫ କଲା। ହେତୁବାଦୀ ମାନଙ୍କ ଉପରେ ନାମକୁ ମାତ୍ର କେସ୍ କରିକି ଛାଡ଼ିଦେଲା। ଇଏ ଯେମିତି ଓଡ଼ିଶାରେ ହୁଏ, ଯୋଉ ଗୋ ଚାଲାଣକାରୀ ପୋଲିସ ତାଙ୍କ ଉପରେ କେସ୍ କରିକି ଛାଡ଼ିଦିଏ, କିନ୍ତୁ ଗୋ ଚାଲାଣକୁ ଯୋଉମାନେ ବିରୋଧ କରନ୍ତି, ବଜରଙ୍ଗ ଦଳ କର୍ମୀ ଆଉ ଅନ୍ୟ ଯୋଉ ହିନ୍ଦୁ ସଂଗଠନ କର୍ମୀ, ତାଙ୍କୁ ସବୁ ଗିରଫ କରାଯାଏ, ତାଙ୍କୁ ସବୁ ବେଲ୍ ମିଳେନି। ଏସବୁ ଓଡ଼ିଶାରେ କେବଳ ହୁଏ, ସ୍ପେଶାଲି ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ। ଆଉ ଓଡ଼ିଶା ଯୋଉ ରାଜ୍ୟ ଯୋଉଠି ଗୋ ଚାଲାଣ ନିଷେଧ ଆଇନ କାର୍ଯ୍ୟକାରୀ ହେଉଛି, ଆମର ସରକାର ଏଠି ଏଇଟା କରନ୍ତି। ତେଣୁ ହେତୁବାଦୀ ମୂଳ ଏଠି ଯୋଉ ହେତୁବାଦୀ ଷଡ଼ଯନ୍ତ୍ର, ମୂଳ ଷଡ଼ଯନ୍ତ୍ର ବିଷୟରେ ଚର୍ଚ୍ଚା ହଉନି। ହେତୁବାଦୀ ମୁଖା ପଛରେ ଲୁଚିଥିବା ଅସଲ ଅପରାଧୀଙ୍କ ପରିଚୟ ସେମିତି ଲୁଚିକି ରହିଗଲା, ଗୁହ୍ୟ ହେଇକି ରହିଗଲା। କେହି ତାକୁ ବାହାର କରିବା ପାଇଁ ଚାହିଁଲେ ନାହିଁ। ଏ ହେତୁବାଦୀ କିଏ? ଏମିତି ଏଇ ଯୋଉ ଏମାନେ ଯୋଉ ମାଙ୍କଡ଼ାମି, ପାଗଳାମି ଏସବୁ କରିବାର କାରଣ କ'ଣ? ଏସବୁ ଓଡ଼ିଶାର ଲୋକେ ଜାଣିବା ନିହାତି ଜରୁରୀ। ବିଶେଷତଃ ସନାତନୀ ହିନ୍ଦୁମାନେ ନିତାନ୍ତ ସଚେତନ ହେବା ଦରକାର। ପ୍ରଥମେ ଆମେ ଆଲୋଚନା କରିବା ଅସଲ ହେତୁବାଦ ଓ ବିଜ୍ଞାନ ଏ ବିଷୟରେ। ଯାହା ବିଜ୍ଞାନ ସମ୍ମତ ତାକୁ ହିଁ ହେତୁବାଦ କୁହାଯାଏ। ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଉପରେ ପର୍ଯ୍ୟବସିତ। ତେଣୁ ସନାତନ ଧର୍ମ ବା ହିନ୍ଦୁ ଧର୍ମ ସହିତ ବିଜ୍ଞାନ ଯୋଉର ସମ୍ପର୍କ ଯୋଉ ହେତୁବାଦର କୌଣସି ବିବାଦ ବି ନାହିଁ। ଯଦି ହେତୁବାଦର କୌଣସି ବିବାଦ ବା ମତଦ୍ୱୈଧ ରହିବ, ତାହା କାହା ସହିତ ରହିବ? ତାହା ପୃଥିବୀ ପୃଷ୍ଠକୁ ସମତଳ ବା ଫ୍ଲାଟ କହୁଥିବା ଇସଲାମ ସହିତ ରହିବ, କିମ୍ବା ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଥିବା ସିଦ୍ଧାନ୍ତ ଦେଇଥିବା ବାଇବେଲ ମାନୁଥିବା ଖ୍ରୀଷ୍ଟପନ୍ଥ ସହିତ ରହିବ। ଅଥଚ ଏଠି ହେତୁବାଦର ପ୍ରଚାର କରୁଥିବା ଯେତେ ବାମପନ୍ଥୀ, ଯେତେ ହିନ୍ଦୁ ବିରୋଧୀ, ଯେତେ ମାଓବାଦୀ, ସେମାନେ ସମସ୍ତେ ଖ୍ରୀଷ୍ଟିଆନ ଓ ମୁସଲମାନ। ଏହା କିପରି ହେଲା? କିଭଳି ହେଲା? ସବୁ ଧର୍ମାନ୍ତରିତ। ଏ କେମିତି ହେଲା? ବିଜ୍ଞାନକୁ କିଏ ବା କାହିଁକି ଅସ୍ୱୀକାର କରିବ? ବିଜ୍ଞାନର କଥା କହୁଥିବା ହେତୁବାଦୀ ମାନଙ୍କୁ କିଏ ବା କାହିଁକି, ହେତୁବାଦକୁ କିଏ କାହିଁକି ଅସ୍ୱୀକାର କରିବ? କିନ୍ତୁ ପ୍ରକୃତ ବିଜ୍ଞାନ ନ ଜାଣି ହେତୁବାଦ ନାଁରେ କିଛି ତଥାକଥିତ ବୁଦ୍ଧିଜୀବୀ, ଯୋଉ ନକଲି ହେତୁବାଦୀ, ଇଏ କିଛି ମିଡିଆ ବାଲାଙ୍କ ମୂଢତାର ଫାଇଦା ଉଠେଇ ଯେପରି ଏସବୁ ନିଜର ପ୍ରଚାର କରୁଛନ୍ତି ଆଉ ଭୁଲ କଥା କହି ସାଧାରଣ ଲୋକଙ୍କ ଜୀବନ ପ୍ରତି ସଙ୍କଟ ସୃଷ୍ଟି କରୁଛନ୍ତି। କାରଣ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ କଣ କ୍ଷତି ହୁଏ, କଣ ନ ହୁଏ, କଣ ପ୍ରଭାବ ପଡେ, ଏ ବିଷୟରେ ଏମାନଙ୍କର ବି ଧାରଣା ନାହିଁ। ଇଏ ଗୋଟେ ସାଂଘାତିକ ଅପରାଧ। କିନ୍ତୁ ଓଡ଼ିଶାରେ ଏଟା ଅପରାଧ ଗଣା ହଉନି। ଟିଭି ସଂସ୍ଥା ସବୁ, ଏ ଯୋଉ ଯେତେ ଏଠି ଟିଭି ଗଣମାଧ୍ୟମ, ଏ ସବୁ ମୂର୍ଖାମି, ମୂର୍ଖ। ଏମାନଙ୍କ ମୂର୍ଖାମି ଯୋଗୁଁ ହଉ ବା ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର ପାଇଁ ହଉ, ପ୍ରକୃତ ବୈଜ୍ଞାନିକ ସ୍ପଷ୍ଟୀକରଣ ଏମାନେ ନ ଦେଇକି ଏମାନେ ଅପପ୍ରଚାରରେ ସାମିଲ ହେଲେ। ଆମ ଦେଶର ଜଣେ ବିଖ୍ୟାତ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର, ସିଏ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ବିଷୟରେ ଖାଦ୍ୟ ଗ୍ରହଣ ସମୟରେ ଯୋଉ ଖାଦ୍ୟ ଗ୍ରହଣ ଯୋଉ ନିଷେଧ, ତାର ଅକାଟ୍ୟ ବୈଜ୍ଞାନିକ ଯୁକ୍ତି ଉପସ୍ଥାପନା ଉପରେ କଲେ। କଣ ନା, ପ୍ରଥମ କଥା ହଉଛି ମନୁଷ୍ୟର ଶରୀର ଉପରେ, ବିଶେଷ କରି ମସ୍ତିଷ୍କ ଉପରେ ଚନ୍ଦ୍ରର କି ପ୍ରଭାବ, ତାହା ପ୍ରତ୍ୟେକ ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ ଜାଣିଛନ୍ତି। ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନେ ଯୋଉ ଅପସ୍ମାର ବା ଏପିଲେପ୍ସି, ଫିଟ୍ସ ବା ମୂର୍ଚ୍ଛା ରୋଗ, ଉନ୍ମାଦ ଆଦି ରୋଗ ବିଷୟରେ ଜାଣନ୍ତି, ସେମାନେ ମଧ୍ୟ ଚନ୍ଦ୍ରର ମଣିଷର ମନ ଉପରେ ପ୍ରଭାବ ବିଷୟରେ ଭଲ ଭାବରେ ଜାଣନ୍ତି। ପୂର୍ଣ୍ଣିମା ଆଉ ପୂର୍ଣ୍ଣିମା ନିକଟବର୍ତ୍ତୀ ଦିନ ସବୁରେ ଏହି ରୋଗ ବା ବାତ ମାରିବାର ସମ୍ଭାବନା ଅଧିକା ଥାଏ ବୋଲି ଡାକ୍ତର ମଧ୍ୟ ସୂଚାଇଥାନ୍ତି। ମନ ଓ ଶରୀର ଉପରେ ଚନ୍ଦ୍ରର ପ୍ରଭାବ ନେଇଥିବା ଜ୍ଞାନ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଜାଣେ। ଅବଶ୍ୟ ଏଥିନେଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରାଚୀନ ଭାରତୀୟଙ୍କୁ ଜଣାଥିଲା। ଏବେ ଧୀରେ ଧୀରେ ସେ ଜ୍ଞାନ ଲୋପ ପାଇଯାଇଛି। ଇଂରାଜୀ ଲୁନାର ଶବ୍ଦ କୋଉଠୁ ସୃଷ୍ଟି ନା, ଓ ଚାନ୍ଦ ଶବ୍ଦରୁ ବା ଲୁନାଟିକ, ସେଇଠୁ ସୃଷ୍ଟି ହେଇଛି ଲୁନାଟିକ। ଲୁନାଟିକ ମାନେ ପାଗଳ। ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ଲୁନାଟିକ ଶବ୍ଦର ଅର୍ଥ ହେଲା "a kind of insanity supposedly dependent on the phases of the moon"। ମାନେ ଚନ୍ଦ୍ର ଉପରେ ପ୍ରଭାବ କରିକି ଯୋଉ ଲୁନାଟିକ, ତାକୁ କୁହାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଣିଷ ଉପରେ ଚନ୍ଦ୍ରର ପ୍ରଭାବ ନେଇ ବହୁ ଗବେଷଣା ହୋଇଛି ଏବଂ ଏବେ ବି ବିଶ୍ୱବ୍ୟାପୀ ଚିକିତ୍ସା ବିଜ୍ଞାନୀ ମାନେ ବି ଗବେଷଣା ବି ଚଳେଇଛନ୍ତି। ବହୁ ଗବେଷଣା ଲବ୍ଧ ତଥ୍ୟ କହୁଛି ଏଟା ଗୋଟେ ମିଥ୍ ନୁହଁ, ଏଟା ଆ ପଛରେ ରିଏଲିଟି ବା ସତ୍ୟତା ଅଛି। ଏପିଲେପ୍ଟିକ ଅପସ୍ମାର ଯୋଉ କୁହାଯାଏ ଆଉ ନନ୍ ଏପିଲେପ୍ଟିକ ସିଜର ନେଇ ଚନ୍ଦ୍ରର ପ୍ରଭାବ ରହିଥିବା ପ୍ରମାଣିତ ହୋଇସାରିଛି। ନ୍ୟାସନାଲ ଲାଇବ୍ରେରୀ ଅଫ ମେଡିସିନ, ଯୋଉଟା କୁହନ୍ତି ନ୍ୟାସନାଲ ସେଣ୍ଟର ଅଫ ବାୟୋଟେକ୍ନୋଲୋଜି information, କୋଉଟା ଆମେରିକାର, ଏହି ପକ୍ଷରୁ ଏହି ଗବେଷଣାର ଫଳାଫଳ ବାରମ୍ବାର ପ୍ରକାଶିତ ହେଇଅଛି। ଯେ କି ଇଣ୍ଟରନେଟ ସର୍ଚ୍ଚ କଲେ ଏହି ଗବେଷଣାର ଫଳାଫଳ, ଏହି ରିପୋର୍ଟ ସବୁ ପାଇପାରିବେ। ଚନ୍ଦ୍ର ଯୋଗୁଁ ସମୁଦ୍ର ଜଳରେ ଜୁଆର ଭଟ୍ଟା ହେଉଥିବା ପରି ମାନବ ମସ୍ତିଷ୍କର ତରଳ ପଦାର୍ଥ ଉପରେ ସେଇଭଳି ପ୍ରଭାବକୁ ଅସ୍ୱୀକାର କରି ହେବ ନାହିଁ ବୋଲି ଡଚ୍ ବୈଜ୍ଞାନିକମାନେ ସିଦ୍ଧାନ୍ତ ଦେଇଛନ୍ତି। ମନୁଷ୍ୟର ମାନସିକ ଓ ଶାରୀରିକ ଅବସ୍ଥା ଉପରେ ଚନ୍ଦ୍ରର ପ୍ରଭାବ ନେଇ ଅନେକ ଆପାତଯୋଗ୍ୟ ପ୍ରମାଣ ରହିଥିବା ଯୋଗୁଁ ଏଥିନେଇ ବିଶ୍ୱବ୍ୟାପୀ ବହୁ ଗବେଷଣା ଚାଲିଛି। ଅନେକ ଆଧୁନିକ ଗବେଷଣା ପ୍ରାଚୀନ ମତକୁ ସତ୍ୟ ବୋଲି ପ୍ରମାଣିତ କରିସାରିଲେଣି। ସବୁର ମୂଳରେ ରହିଛି ଆମ ଆଧୁନିକ ବିଜ୍ଞାନର ବର୍ତ୍ତମାନର ଯୋଉ ସୀମା ସରହଦ। ବିଜ୍ଞାନ, ଆଧୁନିକ ବିଜ୍ଞାନ ସୀମିତ। ବିଶ୍ୱର ସବୁ ପ୍ରକ୍ରିୟା ବୁଝିବା ପାଇଁ ବିଜ୍ଞାନ ଏବେ ବି ସମର୍ଥ ନୁହେଁ। ଚେଷ୍ଟା କରୁଛି କିନ୍ତୁ ସମର୍ଥ ନୁହେଁ। ଆମ ବିଜ୍ଞାନର ସେତେ ଅଗ୍ରଗତି ହୋଇନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମନୁଷ୍ୟର ଶରୀର ଉପରେ ଥିବା ଚନ୍ଦ୍ରର ପ୍ରଭାବକୁ ବିଜ୍ଞାନ ଏ ପର୍ଯ୍ୟନ୍ତ ଅସ୍ୱୀକାର କରିପାରି ନାହିଁ। ବଡ ଇଏ ଇଏ ସବୁ ଇଏ ସମ୍ପର୍କିତ ପ୍ରାଚୀନ ତତ୍ତ୍ୱ ଭୁଲ ବୋଲି ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ କହିପାରି ନାହାନ୍ତି। ଯେ ପର୍ଯ୍ୟନ୍ତ ବିଜ୍ଞାନ ବଳିଷ୍ଠ ପ୍ରମାଣ ଦ୍ୱାରା ଏହି ପ୍ରଭାବକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି ନାହିଁ, ସେ ପର୍ଯ୍ୟନ୍ତ ପ୍ରାଚୀନ ନିୟମକୁ ମାନି ଚଳିବା ହେଉଛି ବୁଦ୍ଧିମାନ କାର୍ଯ୍ୟ, ବିନା ନିର୍ବିବାଦୀୟ କାର୍ଯ୍ୟ। କିନ୍ତୁ ହେତୁବାଦ ମଧ୍ୟ ସେଇଆ କହୁଛି। ହେତୁବାଦ କଣ କହୁଛି? ଯୁକ୍ତି ପଛରେ ବୈଜ୍ଞାନିକ କାରଣ ଉପସ୍ଥାପନ ହିଁ ହେତୁବାଦ। ଯଦି ପ୍ରାଚୀନ ବିଧିକୁ ନାକଚ କରିବା ପାଇଁ ଉପଯୁକ୍ତ ପ୍ରମାଣ ନାହିଁ, ତେବେ ତାହା ଭୁଲ ବା ଅନ୍ଧବିଶ୍ୱାସ ବୋଲି ହେତୁବାଦ କୁହେ ନାହିଁ। ଆଉ ଯେଉଁମାନେ ପରାଗ ଓ ଗ୍ରହଣ ଦିନ ଉପବାସ କରୁଛନ୍ତି, ତାଙ୍କର ଅସୁବିଧା କଣ ହେଲା? ତମର ଇଚ୍ଛା ହେଲା ତମେ ଖାଅ। ଯୋଉମାନଙ୍କର ଇଚ୍ଛା ନହେଲା ସେମାନେ ଖାଇବେନି। ଯୋଉମାନେ ପରମ୍ପରା ମାନିଲେ, ସଂସ୍କୃତି ମାନିଲେ, ତମର ଅସୁବିଧା କଣ? ବାହାରେ ଚିକେନ ବିରିୟାନୀ କରି ଖାଇବା ଖାଇବା ଆଉ ତାକୁ ପ୍ରଚାର କରିବା, ଆର ଆବଶ୍ୟକତା କିଛି ନାହିଁ। ଆର ଆବଶ୍ୟକତା କେବଳ ଗୋଟିଏ, ଉଦ୍ଦେଶ୍ୟ କେବଳ ଗୋଟିଏ, ବିଦ୍ୱେଷ ବଢେଇବା। ମନ୍ଦିର ଖୋଲିବେ, ମୁଁ ଯିବି, ଜଗନ୍ନାଥଙ୍କୁ ପୂଜା କରିବି। ଜଗନ୍ନାଥଙ୍କୁ ଏଇ ଭାତ ଡାଲି ଚିକେନ, ଏଇ ଭାତ ଡାଲି ଚିକେନ ଯଦି ମୁଁ ଜଗନ୍ନାଥଙ୍କୁ ଦେବି, ସେମାନେ ସେ ଅବଢା ଦେଲେ ଜଗନ୍ନାଥ ଯେମିତି ଖାଉଥିଲେ, ୟାକୁ ବି ସେମିତି ଖାଇବେ। ଜଗନ୍ନାଥ ମନା କରିଛନ୍ତି ପୂଜା କରିବା ପାଇଁ। ଯୋଉମାନେ ପୂଜା କରୁଛନ୍ତି ସେ କହୁଛନ୍ତି ଆମେ ଆଜି ଜଗନ୍ନାଥଙ୍କୁ ପୂଜା କରିବୁ। ଜଗନ୍ନାଥଙ୍କୁ ଯଦି ହଜାର ହଜାର ବର୍ଷ ଧରିକି ପୂଜା ନ କରାଯାଏ, ଜଗନ୍ନାଥ କେବେ ଅଭିଯୋଗ କରିବେ ନାହିଁ। ଆଜି ଆପଣମାନେ ଯେଉଁ କମ୍ପ୍ଲେନଟି ଦେଇଛନ୍ତି, କୋଉଥିପାଇଁ ଦେଇଛନ୍ତି ଆଉ କାହା ଉପରେ ଦେଇଛନ୍ତି? ଜୟ ଜଗନ୍ନାଥ। ଆମେ ଶ୍ରୀମନ୍ଦିର ସେବାୟତ, ଯୁବ ସେବାୟତ। ଆମର ଶ୍ରୀମନ୍ଦିରର ପ୍ରତ୍ୟେକ ଏକାଦଶୀରେ ଆମେ ସେବା କରୁ। ଆଜି ଆମ ମନକୁ ବହୁତ କୁଠାରାଘାତ ହେଇଛି, କାରଣ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଅପମାନ ହେଇନି। କାରଣ ଆମେ ମହାପ୍ରଭୁଙ୍କ ମହାପ୍ରସାଦ ହିଁ ସବୁଠାରେ ସବୁଠାରେ ମୁଖ୍ୟ ବୋଲି ଆମେ ମାନିଛୁ ଏବଂ ପୁରାଣ ମତରେ ବି ମନାଯାଇଛି ଯେ ମହାପ୍ରଭୁଙ୍କ ମହାପ୍ରସାଦ ମୁଖ୍ୟ। କିନ୍ତୁ ଜଣେ ହେତୁବାଦୀ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ମହାପ୍ରଭୁଙ୍କୁ ମହାପ୍ରସାଦ ଭୋଗ ନ କରାଯାଇ ଏବଂ ମହାପ୍ରଭୁଙ୍କ ପାଖରେ ଚିକେନର ଭୋଗ କରାଯାଉ, ଏହା ଆମକୁ ବହୁତ କଷ୍ଟ ଲାଗିଲା। ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ଏବେ ଆମେ ଆସିଲୁ ସିଂହଦ୍ୱାର। ସିଂହଦ୍ୱାର ଥାନାରେ ଆସି ଆମେ ଭିଡ଼ିଓ ସହିତ କମ୍ପ୍ଲେନ୍ ବି ଆମେ ଏବେ ଦେଇଛୁ ଏବଂ ଆମେ ଆଶା କରୁଛୁ ଯେ ଅଧିକାରୀ ଅଛନ୍ତି ଆମର, ଶୀଘ୍ର ମହାପ୍ରଭୁଙ୍କ ଏବଂ ମହାପ୍ରଭୁଙ୍କୁ ଯଦି କରିବେ, ତାହେଲେ ଆମେ ଶୀଘ୍ର ଉପକୃତ ହେବୁ। ସମାଜର ବିଶୃଙ୍ଖଳା ସୃଷ୍ଟି କରିବାକୁ ଇଏ ଗୋଟେ ରୀତିମତ ଉଦ୍ୟମ। ହିନ୍ଦୁ ଧର୍ମରେ ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ ଅଛି। କିଛିଟା ଅନ୍ଧବିଶ୍ୱାସ ଥିଲା, ଦୂର ହେଇଯାଇଛି, ଆଉ କିଛିଟା ବି ଥିବ। କିନ୍ତୁ ଅନ୍ୟ ଧର୍ମରେ ହିନ୍ଦୁ ଧର୍ମ ଠାରୁ ବହୁତ ଅଧିକ ଅନ୍ଧବିଶ୍ୱାସ ଅଛି। ଆପଣମାନେ ଅନ୍ୟ ଧର୍ମରେ ଥିବା ଅନ୍ଧବିଶ୍ୱାସରେ ଏ ଯୋଉ ଦେଖୁଛନ୍ତି, ଏ ହେତୁବାଦୀ ମାନେ ସେଠି ପାଟି ଫିଟାନ୍ତି ନା ସେଠି ଲଢେଇ କରନ୍ତି? ସେଠି ପାଟି ବନ୍ଦ ହେଇଯାଏ, ସେଠି ଆଙ୍କର ପାଟିରେ ତାଲା ପଡିଯାଏ। କାହିଁକି? ନକଲି ହେତୁବାଦୀ ଇଦ୍ ଉପବାସ ସମୟରେ ଦିନ ବେଳା ଚିକେନ ବିରିୟାନୀ କରି ରୋଜା ରଖୁଥିବା ମୁସଲମାନକୁ ଭୋଜନ ପାଇଁ ନିମନ୍ତ୍ରଣ କରିବାର ସାହସ କରିବେ? କରିଛନ୍ତି? କରିବେ ନାହିଁ। ସର ତନ ସେ ଜୁଦା ହେଇଯିବ। ଅଥଚ ୟାଙ୍କର ନେତା କିଏ? ୟାଙ୍କର ନେତା ଜଣେ ହେଲେ ମୁସଲମାନ। ଓଡ଼ିଶାରେ ହେତୁବାଦୀଙ୍କ ବୈଠକକୁ ଆସିଥିଲେ କିଏ ନା ମାଓବାଦୀ। ଏକଥା କିଏ କହୁଛନ୍ତି? ଖୋଦ ସେଠି ସେ ଯୋଉ ହେତୁବାଦୀଙ୍କ ବୈଠକରେ ଯୋଉ ଆସିକି ଚିକେନ ବିରିୟାନୀ ଖାଉଥିଲେ କିଏ ନା ସିପିଆଇ ର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି। କେବଳ ମାଓବାଦୀ ଆସିଥିଲେ ବୋଲି କହିନାହାନ୍ତି, ବରଂ କାହାକୁ ଡରିଛୁ କି ବୋଲି ପାଲଟା ନାଲି ଆଖି ଦେଖାଉଛନ୍ତି ଗଣମାଧ୍ୟମ ଆଗରେ। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡିଙ୍କ ଏହି କେଇ ପଦ କଥା ବଡ ଷଡଯନ୍ତ୍ରକୁ ସୂଚିତ କରୁଛି। ଚନ୍ଦ୍ରଗ୍ରହଣ ସମୟରେ ଆଲୋଚନା ଚକ୍ର ନାଁରେ ଲୋହିଆ ଏକାଡେମୀରେ ଚାଲିଥିବା ଏହି ବୈଠକରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିଏ ଦେଇଥିଲେ? ନା ନବୀନ ବାବୁଙ୍କ ସରକାର। ନବୀନ ବାବୁଙ୍କ ସରକାର ଏସବୁ ପ୍ରମୋସନ କରୁଛନ୍ତି। ଘଟଣାସ୍ଥଳରେ ମାଳ ମାଳ ଗୁଇନ୍ଦା ଅଫିସର ଥିଲେ। ହେଲେ ବୈଠକକୁ ମାଓବାଦୀ ମାନେ ଆସିଲେ ଆଉ ଏମାନେ କିଛି ଜାଣିପାରିଲେ ନାହିଁ। ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ବଡ ପ୍ରଶ୍ନ, ବଡ କୁହେଳିକା। ମାଓବାଦୀ ମାନେ ହଉଛନ୍ତି କଣ? ଦେଶ ବିରୋଧୀ। ଦେଶ ବିରୋଧରେ ସେମାନେ ଲଢେଇ କରୁଛନ୍ତି, ସାଧାରଣ ଜନଜୀବନ ହାନି କରୁଛନ୍ତି, ହତ୍ୟା କରୁଛନ୍ତି ଲୋକଙ୍କୁ। ମାଓବାଦୀ ମାନେ ସମାଜ ବିରୋଧୀ। ଆଉ ମାଓବାଦୀଙ୍କୁ ଦମନ କରିବାକୁ ଯାଇ ହଜାର ହଜାର ଯବାନ ମଧ୍ୟ ଶହୀଦ ହେଇଛନ୍ତି ଏ ଦେଶର। ହେଲେ ସେହି ମାଓବାଦୀ ମାନେ କେମିତି ରାଜଧାନୀ ଛାତି ଉପରେ ଆସି ବୁଦ୍ଧିଜୀବୀ ନାଁରେ ଆଲୋଚନା କଲେ ଆଉ ଏଇ ସରକାର ଜାଣିପାରିଲେ ନାହିଁ? ଆଉ ଖୋଦ୍ କମିଶନରେଟ ପୋଲିସ, ବଡ ବଡ ପୋଲିସ ଅଧିକାରୀ ସେଠି ଉପସ୍ଥିତ ଥିଲେ, ଗୁଇନ୍ଦା ଅଫିସର ଉପସ୍ଥିତ ଥିଲେ, ସେମାନେ କିଛି ଜାଣିପାରିଲେ ନାହିଁ? ହେତୁବାଦୀ ନାଁରେ ସମାଜରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। କାହିଁକି ହିନ୍ଦୁ ଦେବାଦେବୀଙ୍କୁ ଏମାନେ ଗାଳି କରୁଛନ୍ତି? ତାର କାରଣ ହଉଛି ସେ ଗୋଟିଏ। ମହାପ୍ରଭୁ ଜଗନ୍ନାଥ, ଶ୍ରୀରାମ, ଏଇସବୁ ଇଏ ଆମର ଯୋଉ ଶ୍ରୀକୃଷ୍ଣ, ଏମାନେ ଆମର ଯୋଉ ହିନ୍ଦୁ ସନାତନ ଧର୍ମରେ ଯୋଉମାନେ ସବୁ ଯାହାକୁ ସବୁ ଦେବତା ଇଏ କରାହଉଛି, ଏମାନଙ୍କୁ ସେମାନେ ମନ ଇଚ୍ଛା ଗାଳି କରୁଛନ୍ତି। ଆଉ ପରାଗରେ ଚିକେନ, ମଟନ, ବିରିୟାନୀ ଖାଇ ହିନ୍ଦୁ ଦେବାଦେବୀଙ୍କୁ ଗାଳି କରିବା, ୟା ପଛରେ ଗୋଟେ ଏଜେଣ୍ଡା ରହିଛି। ସାଧାରଣ ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ହବ। ସାମାଜିକ ଗଣମାଧ୍ୟମରେ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସମାଜର ଏହି ଅଘୋଷିତ, ଆତ୍ମଘୋଷିତ ନକଲି ହେତୁବାଦୀ ଏମିତି ବହପ ଦେଖାଇବା ପାଇଁ କୋଉଠୁ ଶକ୍ତି ପାଉଛନ୍ତି? ଶକ୍ତି କ୍ଷମତା କେନ୍ଦ୍ରରେ ରହିଛି। କ୍ଷମତା କେନ୍ଦ୍ର ମାଲିକ ନିଏ କିଏ? ନବୀନ ବାବୁଙ୍କ ସରକାର। ସମାଜରେ ଅଶାନ୍ତି ସୃଷ୍ଟି କରିବା ପାଇଁ କିଏ ଏକୁ ବଳ ଦଉଛି? ଏମାନଙ୍କ ପଛରେ ଆନ୍ତର୍ଜାତିକ ଫଣ୍ଡିଂ ରହିଛି, ମିଶନାରୀଙ୍କ ଫଣ୍ଡିଂ ରହିଛି। ଏସବୁ ମାଓବାଦୀଙ୍କ ପଛରେ ଯେମିତି ମିଶନାରୀଙ୍କ ଫଣ୍ଡିଂ ରହିଛି, ୟାଙ୍କ ପଛରେ ବି ମିଶନାରୀଙ୍କ ଫଣ୍ଡିଂ ରହିଛି। ଆଉ ଭାଇଚାରା ଯୋଉ କୁହାହଉଛି, ତଥାକଥିତ ଭାଇଚାରା, ବିବାଦ, ଲୋକଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଗୋଟେ ଷଡଯନ୍ତ୍ର ରହିଛି। ଆମେ ଆସିବା ସେଇ ଷଡଯନ୍ତ୍ର ପଛକୁ। ଏହା ଗୋଟେ ଖୋଲା କଥା ଯେ ଓଡ଼ିଶାର ବର୍ତ୍ତମାନ ସରକାର ଏକ ହିନ୍ଦୁ ବିରୋଧୀ ସରକାର। ଖୋଲାଖୋଲି କଥା। ଏହି ସରକାର ପଛରେ ଅଛନ୍ତି କିଏ? ନା ବାମପନ୍ଥୀ, ମାଓବାଦୀ, ମିଶନାରୀ ଓ ଜେହାଦୀ। ଓଡ଼ିଶାରେ ହିନ୍ଦୁ ବିରୋଧୀ ସମସ୍ତ କାର୍ଯ୍ୟକ୍ରମ ଏଠି ବିନା ବାଧାରେ କରାଯାଏ। ଯେତେ ହିନ୍ଦୁ ଧର୍ମକୁ ଗାଳି ଦେବ, ହିନ୍ଦୁ ସନାତନ ଧର୍ମକୁ ଯେତେ ପ୍ରକାର ସମାଲୋଚନା କରିବ, ତାଙ୍କ ବିରୋଧରେ ଯେତେ କରିବ, ଧର୍ମାନ୍ତରଣ କାର୍ଯ୍ୟକ୍ରମ କରିବ, ଗୋ ଚାଲାଣ କରିବ, ଜିହାଦୀମାନଙ୍କୁ, ବାଂଲାଦେଶୀ ରୋହିଙ୍ଗ୍ୟାକୁ ଆଣିକି ବସ୍ତି ତିଆରି କରିକି ବସେଇବ, ତାଙ୍କୁ ଭୋଟର କାର୍ଡ, ଆଧାର କାର୍ଡ ଦେବ, ଏସବୁ କାର୍ଯ୍ୟ ଓଡ଼ିଶାରେ ବିନା ବାଧାରେ ଏବଂ ପ୍ରୋତ୍ସାହନରେ ଏବଂ ପ୍ରାୟୋଜିତ କରିକି କରାଯାଏ ସରକାରୀ ଦଳ ତରଫରୁ। ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ସମସ୍ତେ ବିଜେଡି ଦଳ ଭିତରେ ସାଂସଦ ପଦବୀ ଠାରୁ ଆରମ୍ଭ କରିକି ଉଚ୍ଚ ପଦ ପଦବୀରେ ଥଇଥାନ ହେଇଛନ୍ତି। ମାଓବାଦୀ ସବ୍ୟସାଚୀ ପଣ୍ଡା, ଯିଏକି ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ ମିଶନାରୀଙ୍କ ଠାରୁ ସୁପାରି ନେଇ ଏହି ଜଘନ୍ୟ କାଣ୍ଡ ଘଟାଇଥିଲା, ସିଏ କୋଉଠି ନା ସେ ଏକ ରାଜନୈତିକ ଥଇଥାନ କରିକି ତାକୁ ଜେଲରେ ଜ୍ୱାଇଁ ପୁଅ ଭଳି ତାକୁ ଚର୍ଚ୍ଚା କରାହଉଛି, ଜ୍ୱାଇଁ ପୁଅ ଭଳି ସମୟ ଅତିବାହିତ କରୁଛି। ସମସ୍ତ ସୁବିଧା ସୁଯୋଗ ତାକୁ ଦିଆହେଇଛି, ସେ ଆରାମରେ ରହିଛି। ଗୋଟିଏ ପରେ ଗୋଟିଏ ମାମଲାରୁ ତାକୁ ପୁରା ପୁରା ମାନେ ସୁପରିକଳ୍ପିତ ଭାବରେ ଗୋଟିଏ ପରେ ଗୋଟିଏ ମାମଲାରୁ ବିନା ପ୍ରମାଣରେ ତାକୁ ଖଲାସ କରିଦିଆ ଚାଲିଛି। କିଛି ଦିନ ତଳେ ତଥାକଥିତ କବି ରାଜେନ୍ଦ୍ର ପଣ୍ଡା ମାତା ସୀତାଙ୍କ ଚରିତ୍ର ପ୍ରତି ଆକ୍ଷେପ କରିକି ଏକ ନିମ୍ନ ରୁଚିର କବିତା, ତଥାକଥିତ କବିତା, ତ କବିତା ବି କୁହାହବନି, ଆକୁ କବି କିଏ କହିଲା ସେ କଥା ଆମେ ଜାଣିପାରୁନୁ। ତାଙ୍କୁ ପୁଣି ଏକାଡେମୀ ପୁରସ୍କାର ମିଳିଛି। ତାଙ୍କ ଫେସବୁକ୍ ପୋଷ୍ଟରେ ଏଟା ପ୍ରକାଶ କରିଥିଲେ। ତାଙ୍କ ଅନେକ ମାମଲା ହେଲା ଓଡ଼ିଶାରେ, ଅନେକ ବିରୋଧ ହେଲା, ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ତାଙ୍କୁ ଗିରଫ କରାଗଲାନି, କିଛି ହେଲାନି। ଓଡ଼ିଶାରେ ଏଟା ଚଳେ। ଉତ୍ତରପ୍ରଦେଶ ହେଇଥିଲେ ଘଟଣା ଅଲଗା ପ୍ରକାର ହେଇଥାନ୍ତା। ଏବେ ବି ଦଳେ ମତିଭ୍ରଷ୍ଟ ଲୋକ ସାହିତ୍ୟ ନାମରେ ହିନ୍ଦୁ ସଂସ୍କୃତିର ଖୋଲାଖୋଲି ଅପମାନ କରି ଚାଲିଛନ୍ତି। ସେମାନେ ରାଜନୈତିକ ସୁରକ୍ଷା ପାଉଛନ୍ତି, ସେଥିପାଇଁ ଏଭଳି କାରଣରୁ ସେମାନେ ଏସବୁ କାଣ୍ଡ କରୁଛନ୍ତି। ଓଡ଼ିଶା ଓ ସନାତନ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀକ୍ଷେତ୍ରର ଐତିହ୍ୟ ନଷ୍ଟ କରିବାକୁ ସରକାରୀ ସ୍ତରରେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ସବୁ ଜାଣିଛନ୍ତି, ତଥାକଥିତ କରିଡର ନାମରେ ଏସବୁ ଯୋଉ କାଣ୍ଡ କରାହଉଛି, ଶ୍ରୀମନ୍ଦିର ଚାରିପଟେ ବିକାଶ ନାମରେ ହଜାର ହଜାର ବର୍ଷର ମଠ ମନ୍ଦିର ଭାଙ୍ଗି ଏହାକୁ ପିକନିକ ସ୍ପଟ କରାଯାଉଛି। ଉଦ୍ଦେଶ୍ୟ ସେ ଗୋଟିଏ, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଇ ପାରିଲେ ହିଁ ଏଠାରେ ମିଶନାରୀଙ୍କ ରାଜୁତି ସମ୍ଭବ ହବ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତରେ ଆସି 2 କିଲୋମିଟର ବଡ଼ ଦାଣ୍ଡରେ ପଦଯାତ୍ରାରେ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତା କ'ଣ ନା, ଭାଟିକାନ ଯାଇ ପୋପଙ୍କ ଦର୍ଶନ ପାଇଁ 2 ଘଣ୍ଟାର ଧାଡ଼ି ଦର୍ଶନରେ ଛିଡ଼ା ହୋଇଥିବା ନବୀନ ବାବୁଙ୍କ ଫଟୋ ଓଡ଼ିଶା ଯିଏ ଦେଖିଛି, ଓଡ଼ିଶାବାସୀଙ୍କ ମୁହଁ ଲଜ୍ଜାରେ ତଳକୁ ହେଇଯାଇଛି। ସେଇ ନବୀନ ବାବୁଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖେଇ ଦେଇଛନ୍ତି ଯେ ଓଡ଼ିଶାର ବଡ଼ ଠାକୁର ଜଣେ, 4.5 କୋଟି ଓଡ଼ିଆଙ୍କ ହର୍ତ୍ତାକର୍ତ୍ତା ଦୈବ ବିଧାତା ଜଣେ, ତାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ, ପୋପଙ୍କ ଆଗରେ ନୁହେଁ। ଏପରିକି ଚାନ୍ଦ ମିଆଁ ଫଟୋ ଆଗରେ ମୁଣ୍ଡ ନୁଆଉଥିବା ଆମ ଗଜପତି, ତାଙ୍କ ମୁହଁ ବି ମଳିନ ହେଇଯାଇଛି, ତାଙ୍କ ମୁହଁରେ ବି କଳା ବଳି ଦିଆଯାଇଛି, କଳା ବଳା ହେଇଯାଇଛି। ସେ ବିଷୟରେ ଆମେ ଅଲଗା ଆଲୋଚନା କରିବା। ମାତ୍ର ଆମ କହିବା କଥା ହେଲା, ଓଡ଼ିଶା ମିଶନାରୀଙ୍କ ଆଖଡ଼ାଶାଳ ହେବାକୁ ଯାଉଛି। ମାଓବାଦୀ ଆଉ ମିଶନାରୀ ୟାଙ୍କ ଆଖଡ଼ାଶାଳ ଓଡ଼ିଶା ହେବା ପାଇଁ ଯାଉଛି ଓ ନକଲି ହେତୁବାଦୀ କାଣ୍ଡ କେବଳ ହିନ୍ଦୁ ଧର୍ମ ଭିତରେ ବିଦ୍ୱେଷ ସୃଷ୍ଟି କରି ହିନ୍ଦୁ ସମାଜକୁ ଖଣ୍ଡ ଖଣ୍ଡ କରିବାର ଏକ ଚକ୍ରାନ୍ତ ଆ ପଛରେ କରାଯାଇଛି। ଓଡ଼ିଶାର କ୍ଷମତା କେନ୍ଦ୍ରକୁ କିଏ ନିୟନ୍ତ୍ରଣ କରୁଛନ୍ତି? ଦକ୍ଷିଣ ଭାରତର ମିଶନାରୀ ଲବି। ତେଲେଙ୍ଗାନା, ତାମିଲନାଡୁ ପରି ଓଡ଼ିଶା ଯେମିତି, ଓଡ଼ିଶା ହେଉଛି ବର୍ତ୍ତମାନ ମିଶନାରୀଙ୍କ ବିଷ ଦୃଷ୍ଟିରେ, ମିଶନାରୀଙ୍କ ଯୋଜନାରେ ରହିଛି। ଜୋସୁଆ ପ୍ରକଳ୍ପ ଓଡ଼ିଶାରେ ତୀବ୍ର ଗତିରେ କାର୍ଯ୍ୟକାରୀ ହେଉଛି। ସେମାନଙ୍କ ସୌଭାଗ୍ୟ, ଓଡ଼ିଶାର ଶାସକ ଦଳ ସେମାନଙ୍କୁ ସୁହାଉଛି। ଓଡ଼ିଶାର ଶାସନ ଦାୟିତ୍ୱରେ ଥିବା ଶାସକ, ପ୍ରଶାସକ, ନେତା, ମନ୍ତ୍ରୀ ଆଉ ଅଫିସର, ଇଏ ସବୁ ହେଉଛନ୍ତି ସେମାନଙ୍କୁ ତାଙ୍କ କାର୍ଯ୍ୟକ୍ରମକୁ ପ୍ରଶସ୍ତ କରୁଛନ୍ତି। ଏଠି ସେ ଗୋଟିଏ ପ୍ରୋଗ୍ରାମ ଓଡ଼ିଶାରେ ଚାଲିଛି। ସେମାନଙ୍କୁ ଖତ ପାଣି ଦେଇ ହୃଷ୍ଟପୃଷ୍ଟ କରାଯାଉଛି। ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତିକୁ ନଷ୍ଟ କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ମାଓବାଦୀ ମିଶନାରୀ ମାନେ ନକଲି ହେତୁବାଦୀ ସାଜିଛନ୍ତି, ଯଦି ସଠିକ ତଦନ୍ତ କରାଯାଏ ତେବେ ଏକ ବିରାଟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହବ। ଏମାନଙ୍କୁ ପାଣ୍ଠି କିଏ ଯୋଗାଉଛି, ଏମାନଙ୍କ ପଛରେ କିଏ ସବୁ ଅଛନ୍ତି, ତାର ତଦନ୍ତ ଯଦି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଦାୟିତ୍ୱ ନେଇକି କରିବ, ତାହେଲେ ଓଡ଼ିଶା ସରକାରଙ୍କର ଆଉ ଏକ ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇପାରିବ। ଆଜି ପାଇଁ ଏତିକି। ଆମେ ଓଡ଼ିଶାବାସୀଙ୍କୁ ସତର୍କ କରୁଛୁ, ସାବଧାନ କରୁଛୁ, ସରକାରଙ୍କ ବିରୋଧରେ ଯାଉଛୁ ଆଉ ସରକାରଙ୍କ ଟାର୍ଗେଟରେ ମଧ୍ୟ ରହୁଛୁ। ତେଣୁ ଆପଣମାନଙ୍କୁ ନିବେଦନ, ରାଷ୍ଟ୍ରବାଦୀ ସାମ୍ବାଦିକତା, ନିର୍ଭୀକ ନିରପେକ୍ଷତା ସାମ୍ବାଦିକତାକୁ ସମର୍ଥନ କରନ୍ତୁ। ତୃତୀୟ ନୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।